ଯେହେତୁ ଗ୍ୟାସ୍ କ୍ରାଇସିସ୍ ଚାଲିଛି ଆମେ ବି ସେଥିରେ ସାମିଲ ହେଇଗଲୁ। ଆମର ଛୋଟ 5 ଲିଟରିଆ ଗ୍ୟାସ୍‌ଟା ଏବେ ସରି ସରି ଆସିଲାଣି। ତ ସେଥିଲାଗି ଆଜି ପାଖରେ ଗୋଟେ ନାମଯଜ୍ଞ ହେଉଥିଲା। ତ ମୁଁ କହିଲି ଏଟାକୁ ମିସ୍ କରିବା କଥା ନାହିଁ। ଦ୍ୱିପହରେ ଉଦୁଉଦିଆ ଖରା ବେଳରେ ସେଇଠି ଚକାମୁଣ୍ଡି ପକେଇକି ଭାତ, ଡାଲମା, ଖଟା। ହଁ, ମାନେ ସାଇଡ଼ରେ ଟିକେ ଲୁଣ ଲଙ୍କା ଚକଟିକି ଖାଇବାର ସେ ଯେଉଁ ମଜା ଶାଳ ପତ୍ରରେ, ଓ ମାଇ ଗଡ଼୍, କାଣ୍ଟ ଇଭେନ୍ ଏକ୍ସପ୍ଲେନ୍। ଓକେ, ସୋ ଆଉ ଗୋଟେ ବଢ଼ିଆ କଥାଟେ ଥିଲା କ'ଣ ଜାଣିଛନ୍ତି? ଏଇଠି ସମସ୍ତେ ପରସା ପରସି ଯେଉଁ କରୁଥିଲେ ସେମାନେ ସବୁ ମାଉସୀ ଥିଲେ। ସେ ଗାଁର ଲେଡ଼ିଜ୍ ମାନେ ଗୋଟେ କଲର୍‌ର ଶାଢ଼ୀ ପିନ୍ଧିକି ସମସ୍ତେ ବାଣ୍ଟୁଥିଲେ। ଆଉ ଏତେ ଟେଷ୍ଟି ଥିଲା ପ୍ରସାଦ। ମୁଁ ତ ପେଟେ ଭାତ, ଡାଲମା ଆଉ ଖଟା ଖାଇକିନି ପୁରା ଆରାମରେ ଲାଷ୍ଟକୁ ସବୁ ପତ୍ର ସହ ମୁଁ ସଫା କରିଦେଇଥିଲି। ମାନେ ଏତେ ଅମେଜିଂ ଲାଗିଲା ସତରେ। ପ୍ରସାଦଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଲୋକ କହିବେ ଏଇଟା ମାଗଣାରେ ଖାଉଛନ୍ତି, ହେଲେ ବି ଚଳିବ।